ଶହେ ବର୍ଷ ବଞ୍ଚିବୁ, 100 ବର୍ଷ ବଞ୍ଚିବୁ। ଭାଇ, ମା ପେଟର ଶିଶୁ ପରି ସତ ଦିନେ ନା ଦିନେ ନିଶ୍ଚୟ ବାହାରକୁ ଆସିବ। ମୁଁ ନିର୍ଦ୍ଦୋଷ ବୋଲି ସମସ୍ତେ ଜାଣିଲା ପରେ ମୁଁ ଗୋଟେ ମୁହୂର୍ତ୍ତ ଏ ଘରେ ରହିବିନି। ମୋ ମୁଣ୍ଡ ଉଠେଇ ଆମ ଘରକୁ ଚାଲିଯିବି ଭାଇ। ସେ ପର୍ଯ୍ୟନ୍ତ ଜାଣିପାରିବିନି। ମତେ ଫେରି ଆସିବା ପାଇଁ କହିବନି ଭାଇ। ମୁଁ ଯାଇପାରିବିନି। ତମେ ବି ଏଠିକି ଆସିବନି ଭାଇ। ମୁଁ ଯାଇପାରିବିନି। ମୁଁ ଯାଇପାରିବିନି ଭାଇ। ଠିକ ଅଛି ମା,